ବ୍ୟବସାୟ ଅଭିବୃଦ୍ଧିକୁ ନେଇ ବିଶ୍ୱର ପ୍ରମୁଖ ରେଟିଂ ଏଜେନ୍ସିର ଭରସା। ଏସ୍ଏଣ୍ଡପି ଗ୍ଲୋବାଲ୍ ତାର ଆଉଟଲୁକ୍ ଅପଗ୍ରେଡ୍ କରିଛି। ଏସ୍ଏଣ୍ଡପି ପକ୍ଷରୁ ଆଉଟଲୁକ୍ ଷ୍ଟେବଲ୍ରୁ ବୃଦ୍ଧି କରାଯାଇ ପଜିଟିଭ୍ କରାଯାଇଛି। ଏଥିସହ ରେଟିଂ ତ୍ରିପଲ୍ ବି ବଜାୟ ରଖିଛି। ବିଶ୍ୱର ପ୍ରମୁଖ ରେଟିଂ ଏଜେନ୍ସି ପକ୍ଷରୁ ଆକଳନ କରିଛି ଯେ ବହୁତ ବଡ଼ ଧରଣର କାର୍ଯ୍ୟପ୍ରଣାଳୀ ଏବଂ ବିବିଧତା ଯୋଗୁଁ କମ୍ପାନୀର ରାଜସ୍ୱ ଅଭିବୃଦ୍ଧି ଏବଂ କ୍ୟାସ୍ ଫ୍ଲୋ ଭଲ ରହିବ। ଏଥିସହ ଆହୁରି ମଧ୍ୟ କୁହାଯାଇଛି ଯେ ଆଦାନୀ ପୋର୍ଟର ଦୃଢ଼ ଆର୍ଥିକ ସ୍ଥିତିରୁ ଏହା ଆକଳନ କରାଯାଇପାରିବ ଯେ କମ୍ପାନୀ ଅଧିକରୁ ଅଧିକ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ କାମ କରିପାରିବ। ଏହାଛଡ଼ା ଏଜେନ୍ସିର ବିଶ୍ୱାସ ଯେ ଅଭିବୃଦ୍ଧି ନେଇ କମ୍ପାନୀ ଯେଉଁ ଲକ୍ଷ୍ୟ ରଖିଛି ଏଥିପାଇଁ ଆଗାମୀ ଦିନରେ ଆଦାନୀ ପୋର୍ଟ ଆହୁରି ଅଧିଗ୍ରହଣ କରିପାରେ ବୋଲି ଆଶା ରଖିଛି ରେଟିଂ ଏଜେନ୍ସି ଏସ୍ଏଣ୍ଡପି ଗ୍ଲୋବାଲ୍। ଗ୍ଲୋବାଲ୍ ରେଟିଂ ଏଜେନ୍ସି ମୁତାବକ ମଜବୁତ ଆସେଟ୍ କ୍ୱାଲିଟି ଏବଂ ଭାରତର ପୂର୍ବ ଓ ପଶ୍ଚିମ ଉପକୂଳରେ କମ୍ପାନୀ ପକ୍ଷରୁ ବୃଦ୍ଧି ପାଉଥିବା ଷ୍ଟ୍ରାଟେଜିକ୍ ପୋର୍ଟ ଏ ନେଟୱର୍କ ଯୋଗୁଁ ଅଭିବୃଦ୍ଧି ଆଶା କରାଯାଉଛି। ଆଗାମୀ 2 ବର୍ଷ ପାଇଁ କାର୍ଗୋ ପରିବହନରେ 8-12% ଅଭିବୃଦ୍ଧି ଦେଖିବାକୁ ମିଳିବ। ଏହା ପଛରେ ଆଦାନୀ ପୋର୍ଟର ଅନ୍ୟ ପୋର୍ଟ କମ୍ପାନୀଗୁଡ଼ିକଠାରୁ ଭଲ ଅର୍ଥାତ୍ ପାଖାପାଖି 67%ର ବ୍ୟବହାରିକ ରେଟ୍କୁ ମଧ୍ୟ କୁହାଯାଉଛି। କିଛିଦିନ ତଳେ ଆଦାନୀ ପୋର୍ଟ ଆଣ୍ଡ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଆଉ ଏକ ବଡ଼ ଉପଲବ୍ଧି ହାସଲ କରିଥିଲା। ବିଶ୍ୱ ବ୍ୟାଙ୍କ କଣ୍ଟେନର ପୋର୍ଟ ପରଫର୍ମାନ୍ସ ଇଣ୍ଡେକ୍ସ 2023ର ଶ୍ରେଷ୍ଠ 100 ତାଲିକାରେ ଆଦାନୀ ଗ୍ରୁପ୍ର 4 ପୋର୍ଟକୁ ସ୍ଥାନ ମିଳିଥିଲା। ଏଥିରେ ଆଦାନୀ ଗ୍ରୁପ୍ର ଫ୍ଲାଗସିପ୍ ପୋର୍ଟ ମୁନ୍ଦ୍ରା ତାଲିକାର 27ତମ ସ୍ଥାନ ରହିଥିବା ବେଳେ କଟ୍ଟୁପଲ୍ଲୀ ପୋର୍ଟ 57ତମ ସ୍ଥାନରେ ରହିଛି। ସେହିପରି ହାଜିରା ପୋର୍ଟକୁ 68ତମ ସ୍ଥାନରେ ଏବଂ କ୍ରିଷ୍ଣାପଟ୍ଟନମ୍ ପୋର୍ଟକୁ 71ତମ ସ୍ଥାନରେ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।